ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ ମାତ୍ରା ଶିଖୁଥିଲେ। ଆଜି ଆମେ ସେଇ ମାତ୍ରା ଗୁଡ଼ିକୁ, ରୁକାର ମାତ୍ରାକୁ ଶିଖିବା। ଇଏ ହେଉଛି ହ୍ରସ୍ୱ ରୁ, ଇଏ ହେଉଛି ଦୀର୍ଘ ରୁ। ତାହେଲେ ଏଇ ଦୁଇଟି ରୁର ମାତ୍ରା ହେଉଛି, ଦେଖ, ଇଏ ହେଉଛି ରୁକାର ମାତ୍ରା। ସବୁ ବ୍ୟଞ୍ଜନ ଅକ୍ଷରର ତଳେ ଆମେ ରୁକାର ମାତ୍ରା ଲଗେଇ ରୁ ଉଚ୍ଚାରଣ କରି ପଢ଼ିପାରିବା। ତାହେଲେ ରୁକାର ମାତ୍ରା ତୁମେମାନେ ଜାଣିଲ। ଏବେ ଆମେ ରୁକାର ମାତ୍ରାକୁ ଲେଖି ଶିଖିବା। ଏଇଠି ଦେଖ, ତମର ପାଠ 15ରେ ଅଛି ରୁକାର ମାତ୍ରା। ଇଏ ହେଉଛି ହ୍ରସ୍ୱ ରୁ, ଇଏ ହେଉଛି ଦୀର୍ଘ ରୁ। ତାହେଲେ ରୁକାର ମାତ୍ରାକୁ ଆମେ ଏମିତି ଲେଖିପାରିବା। ହେଲା, ଇଏ ହେଉଛି ରୁକାର ମାତ୍ରା। ତାହେଲେ ସବୁ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷରରେ ରୁ ଲଗାଇଲେ ରୁ ଉଚ୍ଚାରଣ ହେବ। କେତୋଟି ଅକ୍ଷରକୁ ନେଇ ମୁଁ ତୁମକୁ ପଢ଼ି ଶୁଣାଉଛି, ଦେଖ। କ ହଳନ୍ତ ଯୁକ୍ତ ରୁ। କ ସହିତ ଯଦି ରୁ ମିଶିବ, ତାହେଲେ ରୁକାର ମାତ୍ରା କରେ ଲାଗିବ। କ ଯୁକ୍ତ ରୁ ସମାନ କୃ। ଖ ହଳନ୍ତ ଯୁକ୍ତ ରୁ ସମାନ ଖୃ। ଗ ହଳନ୍ତ ଯୁକ୍ତ ରୁ ସମାନ ଗୃ। ଘ ହଳନ୍ତ ଯୁକ୍ତ ରୁ ସମାନ ଘୃ। ସେହିପରି ତାହେଲେ ତୁମେମାନେ ସବୁ ବ୍ୟଞ୍ଜନ ବର୍ଣ୍ଣରେ ଲଗେଇ ଅଭ୍ୟାସ କରିବ। ତାର କିଛି ଆମେ ଶବ୍ଦ ଦେଖିବା। ଏଇଠି ଦେଖ, ଘରେ ରୁକାର ଘୃ ତ, ଘୃତ। ଘୃତ କହିଲେ ହେଉଛି ଘିଅ। ତରେ ରୁକାର ତୃ ଣ, ତୃଣ। ତୃଣ କହିଲେ କ'ଣ? ତମେମାନେ ଦେଖିଥିବ, ତୃଣ କହିଲେ ହେଉଛି ଘାସ। ହେଲା, ତାହେଲେ ଘୃତ, ତୃଣ। ପିତୃ। ପିତୃ କହିଲେ କ'ଣ? ପିତୃ କହିଲେ ହେଉଛି ବାପା। ସେହିପରି ମାତୃ। ମାତୃ କାହାକୁ କହିବା? ମାକୁ ଆମେ ମାତୃ ବୋଲି କହିଥାଏ। ମୃଣାଳ, ତିନି ଅକ୍ଷର ଶବ୍ଦ ଦେଖ। ମରେ ରୁକାର ମୃ, ଣ ଆକରେ ଣା, ଳ, ମୃଣାଳ। ଅମୃତ। ଅ ମରେ ରୁକାର ମୃ, ତ, ଅମୃତ। ଶୃଗାଳ। ତାଳବ୍ୟ ସରେ ରୁକାର ଶୃ, ଗ ଆକରେ ଗା, ଳ, ଶୃଗାଳ। ପୃଥିବୀ। ପରେ ରୁକାର ପୃ, ଥରେ ହ୍ରସ୍ୱକାର ଥି, ବରେ ଦୀର୍ଘକାର ବି, ପୃଥିବୀ। ସେହିପରି ଚାରି ଅକ୍ଷର ଶବ୍ଦକୁ ବି ତମେମାନେ ପଢ଼ିବ, ଶିଖିବ। କୃଷି କାମ, ମାତୃଭୂମି, ସରୀସୃପ, କୃପା, ଭିକ୍ଷା। ହେଲା, ତାହେଲେ ଆଉ କ'ଣ ଶିଖିପାରିବ ତମେ? ମରେ ରୁକାର ମୃ ଗ। ହେଲା, ମୃଗ କହିଲେ ହେଉଛି ହରିଣ। ତମେମାନେ ଦେଖିଥିବ ସମସ୍ତେ ହରିଣ। ତାହେଲେ ହରିଣକୁ ମୃଗ ବୋଲି ବି କହିଥାଉ। ଏବଂ ସରୀସୃପ, ଇଏ ହେଉଛି ଚାରି ଅକ୍ଷର ଶବ୍ଦ। ସରୀସୃପ କ'ଣ? ଯିଏ ଛାତିରେ ଭରା ଦେଇ ଚାଲିଥାଏ, ତାକୁ ଆମେ ସରୀସୃପ ବୋଲି କହିଥାଏ। ତାହେଲେ ସେଇପରି ଗୋଟେ ସାପ, ସିଏ ତାର ପେଟ ଆଉ ଛାତି ଦେଇକି ଭରା ଦେଇକି ଚାଲିଥାଏ, ତାକୁ ବି ସରୀସୃପ କୁହାଯାଏ। ସେହିପରି ବହୁତ ଅଛନ୍ତି ସରୀସୃପ। ବୁଝିଲା? ତାହେଲେ ପାଠ 15କୁ ତମେ ରୁକାର ମାତ୍ରା ଦେଇ ଭଲ ଭାବରେ ଅଭ୍ୟାସ କରିବ, ପଢ଼ିବ ଓ ମନେ ରଖିବ। ଧନ୍ୟବାଦ।